ସମସ୍ତଙ୍କୁ ନମସ୍କାର। ମୁଁ ସୀତାରାମ ଭାଇ ପୁଣି ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୀବନର ଏକ ଅଙ୍ଗ ଯାହାକୁ ଆମେ ସେବା କହୁ, ଆମେ ଜାଣିକି କିମ୍ବା ନ ଜାଣିକି ବହୁତ ଗୁଡ଼ିଏ ସେବା ଆମେ କରିଦେଇଥାଉ, ଯାହାକି ଭବିଷ୍ୟତରେ ଆମକୁ ଲାଭ ହେବା ସଙ୍ଗେ ସଙ୍ଗେ ବହୁତ ଲୋକମାନଙ୍କୁ ଲାଭ ଦେଇଥାଏ। ଯେମିତି ଆମେ ଗୋଟେ ଗଛ ପୋତି ଦେଉ ଏବଂ ସିଏ ଭବିଷ୍ୟତରେ ଯେଉଁ ଫଳ ଦିଏ, ସେ ତ ଆମେ ଖାଉ ଖାଉ, କିନ୍ତୁ ଅନେକ ଲୋକ ସେଇ ଫଳକୁ ଖାଇଥାନ୍ତି। ସମୟ ଏମିତି ଆସେ, ସେଇ ଗଛରେ ଆମର ଆଉ ନିୟନ୍ତ୍ରଣ ରହେ ନାହିଁ। ସେଇ ଗଛର ଫଳ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ହୋଇଯାଏ। ତ ଠିକ୍ ସେବା ଏହିପରି ଏକ ମନୁଷ୍ୟ ଜୀବନର ଅଙ୍ଗ ବିଶେଷ। ସମସ୍ତେ ଜୀବନ କାଳ ଭିତରେ କିଛି ନା କିଛି ସେବା କରିଥାନ୍ତି। କିଏ ଆର୍ଥିକ ସେବା କରିଥାଏ, ଅର୍ଥ ଦେଇକି ସେବା କରିଥାଏ, କିଏ ଧନ ଦେଇକି ସେବା କରିଥାଏ, କିଏ ସମୟ ଦେଇକି ସେବା କରିଥାଏ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ କିଛି ନା କିଛି ସେବା କରନ୍ତୁ। ଯୋଗା କଲଚରାଲ ଆଣ୍ଡ ସେବା ଟ୍ରଷ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣେଇ ଆଉ ଗୋଟିଏ ସେବା ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରାଇବାକୁ ଚାହୁଁଛି। ଯୋଗା କଲଚରାଲ ଆଣ୍ଡ ସେବା ଟ୍ରଷ୍ଟ ବର୍ତ୍ତମାନ ପରିପ୍ରେକ୍ଷୀରେ ସିଏ ଚାରିଟି ସେବା ଆରମ୍ଭ କରିଛି। ପ୍ରଥମ ସେବା ହେଉଛି ଯୋଗ। ଯୋଗ ମାଧ୍ୟମରେ କିପରି ଲୋକମାନଙ୍କୁ ଯୋଡ଼ିବା ଏବଂ ଯୋଗରେ କିପରି ଲୋକମାନଙ୍କର ବିଭିନ୍ନ ପ୍ରକାରର ରୋଗ ଦୂର ହେବ, ସେଥିପ୍ରତି ଯୋଗା ଟିଚରମାନଙ୍କ ପାଖରେ ପହଞ୍ଚେଇବା ଏବଂ ଯୋଗା ଟିଚର ଯେଉଁଠି ଅଛନ୍ତି ତାଙ୍କୁ ସେ ସେଇ ରୋଗ ବିଷୟରେ ଭଲ ପ୍ରଶିକ୍ଷଣ ଦେବା। ତାପରେ କେଉଁ ରୋଗ ପାଇଁ କେଉଁ ଯୋଗା କେତେ ସମୟ କରିବା ପାଇଁ କରିବା କଥା, ତାହା ରୋଗୀଙ୍କୁ ସେହି ଯୋଗା ଟିଚର ବତେଇବେ। ବର୍ତ୍ତମାନ ଯୋଗା ବହୁତ ଭାବରେ ପ୍ରଚାର ପ୍ରସାର ହୋଇଥିଲେ ବି ଏହାର ସଦୁପଯୋଗ ହୋଇପାରିନାହିଁ। ତେଣୁକରି ଆମେ ଯୋଗା ମାଧ୍ୟମରେ ବିଭିନ୍ନ ରୋଗ ଠିକ୍ କରିପାରିବା, ଯଥା ପାରାଲିସିସ୍, ବ୍ଲଡ଼ ପ୍ରେସର, ସୁଗର, ହୃଦରୋଗ, ହାର୍ଟ ଆଟାକ୍, heart blockage, cancer, kidney ରୋଗ। ସାଧାରଣତଃ କହିବାକୁ ଗଲେ ପ୍ରାୟତଃ ଯାହା ଅଣସଂକ୍ରାମକ ରୋଗ ଅଛି, ତାକୁ ଆମେ ଯୋଗା ମାଧ୍ୟମରେ ଠିକ୍ କରିଦେଇ ପାରିବା। ସଂକ୍ରାମକ ରୋଗ ଏବଂ ଆକ୍ସିଡେଣ୍ଟ କେସ୍କୁ ଛାଡ଼ିଦେଲେ ପ୍ରାୟତଃ ଯୋଗା ମାଧ୍ୟମରେ ସବୁ ରୋଗ ଠିକ୍ ହୋଇଯିବାର ସମ୍ଭାବନା ବହୁତ ବେଶୀ। ଆଉ ଯୋଗା ମାଧ୍ୟମରେ ଠିକ୍ ହୋଇଥିବା ରୋଗ ରୋଗୀକୁ ଯେଉଁ ଔଷଧ ଯେଉଁ ଖାଉଛନ୍ତି, ତାର ସାଇଡ଼୍ ଇଫେକ୍ଟ ରହେ ନାହିଁ। କେମିକାଲ ଯୁକ୍ତ ଯେଉଁ ଔଷଧ ଖାଉଛନ୍ତି, ସେଥିରେ ଯେଉଁ ସାଇଡ଼୍ ଇଫେକ୍ଟ ଅଛି, ଯୋଗ ମାଧ୍ୟମରେ, ଆୟୁର୍ବେଦ ମାଧ୍ୟମରେ ଏହାର ସାଇଡ଼୍ ଇଫେକ୍ଟ ରହେ ନାହିଁ। ତେଣୁକରି ଯୋଗ କରି ନିରୋଗ ରହିବା ସବୁଠୁ ବଢ଼ିଆ। ଦ୍ୱିତୀୟ ବିଷୟ ହେଉଛି ଆମର ପଶୁପାଳନ। ବର୍ତ୍ତମାନ ପରିସ୍ଥିତିରେ ଗୋବଂଶର ଏତିକି କ୍ଷୟ ଚାଲିଛି, ଯାହାକି ପରବର୍ତ୍ତୀ ସମୟରେ ବିଷମ ପରିସ୍ଥିତି ସୃଷ୍ଟି କରିବ। ଜମି ତ ସବୁ ଟାଙ୍ଗରା ହେଇ ସାରିଛି କେମିକାଲ କ୍ଷତି ଦ୍ୱାରା, କିନ୍ତୁ ଆମେମାନେ ଯଦି ପ୍ରୟାସ ନ କରିବା, ତାହେଲେ ଆଉ ପ୍ରକୃତି କ୍ଷତି କରିହେବ ନାହିଁ। ବିଷମୁକ୍ତ ଖାଦ୍ୟ ଟିକିଏ ପାଇବାକୁ ହେଲେ ଆମମାନଙ୍କୁ ପୁଣି ଅନ୍ୟ କମ୍ପାନୀ ସହିତ ନିର୍ଭର ରହିବାକୁ ପଡ଼ିବ। ବିଷମୁକ୍ତ ଖାଦ୍ୟ କ'ଣ, ତାହା ମୁଁ ଟିକିଏ ଆପଣମାନଙ୍କୁ ଆଲୋକପାତ କରୁଛି। ଆମେ ଯେଉଁ ଚାଷ କରୁଛୁ, ଏଥିରେ ଆମେ ପ୍ରଚୁର ପରିମାଣରେ ସାର ଏବଂ ପୋକମରା ଔଷଧ ବ୍ୟବହାର କରୁଛୁ। ଯେଉଁ ସାର ଓ ପୋକମରା ଔଷଧ ଜମିକୁ ପୁରାପୁରି ଭାବରେ ଖରାପ କରିଦେଇଛି। ଜମିରେ ପ୍ରଚୁର ପରିମାଣରେ ବିଷ ବଢ଼ିଯାଇଛି। ତେଣୁ ଆମେ ଯେକୌଣସି ଫସଲ ସେଠାରେ ଚାଷ କରିବା, ସେଇ ଫସଲରେ ସେଇ ବିଷ ଆସିଯାଉଛି, ଯାହା ଆମେ ଖାଇବା ଦ୍ୱାରା ବିଭିନ୍ନ ରୋଗ ହେଉଛି। ତ ସେଇ ରୋଗକୁ ଦୂର କରିବା ପାଇଁ ପ୍ରଥମତଃ ଆମେ ଖାଦ୍ୟ ପ୍ରଣାଳୀକୁ ଧ୍ୟାନ ଦେବା। ଯୋଗ ତ ସୁନିଶ୍ଚିତ କରିବା, ଯୋଗ ନିହାତି ଜରୁରୀ। ଯୋଗ, ବ୍ୟାୟାମ, ଆସନ, ପ୍ରାଣାୟାମ ଯଦି ଆମେ ନ କଲା, ତାହେଲେ ତ ସବୁ ଅସୁବିଧା ହେବ। କିନ୍ତୁ ତା ଆଗରୁ ଆମେ ଖାଦ୍ୟ ପ୍ରଣାଳୀକୁ ଠିକ୍ ଭାବରେ ବୁଝିଯିବା କଥା। ଆମ ଖାଦ୍ୟରେ କେତେ ପରିମାଣରେ ବିଷ ଆସୁଛି, ଯେଉଁ ଫସଲ ଆମେ ଚାଷ କରୁଛୁ ସେଇ ଫସଲରେ କେତେ ପରିମାଣରେ ବିଷ ସିଞ୍ଚନ କରାହେଇଛି, କିମ୍ବା ସେଇ ଜମିରେ ଆଗରୁ କେତେ ବିଷ ସିଞ୍ଚନ କରାଯାଇଥିଲା, ସେ ବିଷୟରେ ଆମେ ବିଶେଷ ଅନୁଧ୍ୟାନ କରିବା କଥା। ନେକ୍ସଟ, ଆମର ପଶୁପାଳନ କ୍ଷେତ୍ରରେ ଆମେ କିପରି ପ୍ରଚୁର ପରିମାଣରେ ବ୍ୟବସାୟିକ ଭିତ୍ତିରେ ପଇସା ଉପାର୍ଜନ କରିପାରିବା, ସେଥିପ୍ରତି ଆମେ ଦୃଷ୍ଟି ଦେବା କଥା। ଯେମିତି ଆମର ଛେଳି ପାଳନ ହେଲା, କୁକୁଡ଼ା ପାଳନ ହେଲା, ଗାଈ ପାଳନ ହେଲା, ଘୁଷୁରୀ ପାଳନ ହେଲା, ଏଗୁଡ଼ିକ ଆର୍ଥିକ କ୍ଷେତ୍ରରେ ବହୁତ ଗୁଡ଼ାଏ ସମ୍ବଳ ଛାଡ଼ି ଯାଆନ୍ତି। ପରବର୍ତ୍ତୀ ସମୟରେ ଏହା ଆପଣଙ୍କୁ ଲକ୍ଷପତି, କୋଟିପତି କରିଦିଏ। ତେଣୁ ଏହାର ବି ବିସ୍ତୃତ ଦିଗ ଗୁଡ଼ାକ ଅଛି, ଯେଉଁଗୁଡ଼ାକ ଆମେ ଯୋଗା କଲଚରାଲ ସେବା ଟ୍ରଷ୍ଟରେ ଯୋଡ଼ି ହୋଇକି ଆମେ ଶିକ୍ଷା ଗ୍ରହଣ କରିପାରିବା ଏବଂ ନିଜର ଆର୍ଥିକ ସୁଦୃଢ଼ତା କରିପାରିବା। ମୁଁ କହୁନଥିଲି ବିଷମୁକ୍ତ ଖାଦ୍ୟ? ବିଷମୁକ୍ତ ଖାଦ୍ୟ ଦିଗରେ ବି ଅର୍ଥ ଉପାର୍ଜନର ବହୁତ ଗୁଡ଼ିଏ ପନ୍ଥା ରହିଛି। ଯେମିତି ବିଷମୁକ୍ତ ଖାଦ୍ୟ ସାଧାରଣ ଖାଦ୍ୟ ଅପେକ୍ଷା ବହୁତ ବେଶୀ ରେଟ୍ରେ ବିକ୍ରି ହୁଏ। ଆମେ ଅନେକ ଜାଗାରେ ଦେଖିଛୁ, ସାଧାରଣ ଚାଉଳ 25ରୁ 30 ଟଙ୍କା ବିକ୍ରି ହେଉଥିବା ବେଳେ ଅର୍ଗାନିକ୍ ଚାଉଳ, ସେହି କ୍ୱାଲିଟିର ଅର୍ଗାନିକ୍ ଚାଉଳ 60ରୁ 70 ଟଙ୍କାରେ ବିକ୍ରି ହୁଏ। ଆମକୁ ଜାଣିବାର ଅଛି ଯେ କେଉଁ ଲୋକ ବର୍ତ୍ତମାନ ପରିପ୍ରେକ୍ଷୀରେ ବିଷଯୁକ୍ତ ଖାଦ୍ୟ ଖାଇବ ଓ କେଉଁ ଲୋକ ବିଷମୁକ୍ତ ଖାଦ୍ୟ ଖାଇବ। ଯେଉଁ ଲୋକମାନେ ବିଷମୁକ୍ତ ଖାଦ୍ୟ ଖାଇବାକୁ ଇଚ୍ଛୁକ ଅଛନ୍ତି, ସେଇ ଲୋକଙ୍କ ପାଇଁ ଆମେ ସେଇ ଫସଲ ପ୍ରସ୍ତୁତି କରିବା ଏବଂ ତାର ମାର୍କେଟ ଖୋଜିବାର ଦାୟିତ୍ୱ ଯୋଗା କଲଚରାଲ ଆଣ୍ଡ ସେବା ଟ୍ରଷ୍ଟ ନେଇଛି। ତେଣୁକରି ଆପଣମାନେ ଯୋଗା କଲଚରାଲ ସେବା ଟ୍ରଷ୍ଟ ସହିତ ଯୋଡ଼ି ହୁଅନ୍ତୁ। ଏବଂ ଗୋପାଳନ କ୍ଷେତ୍ରରେ ବି ବହୁତ ଗୁଡ଼ାଏ ଅପସନ୍ ରହିଛି, ଯେପରି ଦେଶୀ ଗୋବର ଏବଂ ଗୋମୂତ୍ର। ଏଇ ବିଷୟରେ ମୁଁ କିଛି ବିଷୟ ରଖୁଛି। ଦେଶୀ ଗୋମୂତ୍ର ଯେଉଁଟା ଆପଣମାନେ ଜାଣି ତାଜୁବ ହେବେ ଯେ ଯେଉଁ ଦେଶୀ ଗାଈ ଆମକୁ ଦିନକୁ ଅଧ ଲିଟର କ୍ଷୀର ଦେଉଛି, ଯାହାର ଦାମ ସାଧାରଣତଃ 50 ଟଙ୍କା ଦେଶୀ କ୍ଷୀର, କିନ୍ତୁ ତାଠାରୁ ସେଇ ଗାଈ ଆମକୁ ଢେର ଗୁଣରେ ପରିସ୍ରା ଦେଉଛି, ଯେଉଁ ପରିସ୍ରା ଲିଟର ପିଛା ଆପଣ 20 ଟଙ୍କାରେ ବିକ୍ରି କରିପାରିବେ। ଛାଡ଼ନ୍ତୁ, 20 ବିକ୍ରି କରନ୍ତୁ ନାହିଁ, 10 ଟଙ୍କାରେ ବିକ୍ରି କରନ୍ତୁ, ତଥାପି ବି ଗୋଟିଏ ଗାଈ 5ରୁ 10 ଲିଟର ଗୋମୂତ୍ର ଦିଏ। ଗୋମୂତ୍ର ଯଦି ଆପଣ ସିଧାସୁଧି ପାଇବେ, ତାହେଲେ ସେ ତାର ରେଟ୍ ଟିକେ ଅଧିକା। କିନ୍ତୁ ଯଦି ଆପଣ ଗୁହାଳରୁ କଲେକ୍ସନ୍ କରୁଛନ୍ତି, ତାହେଲେ ତାର ରେଟ୍ ଟିକେ କମ୍। ଗୁହାଳରୁ କଲେକ୍ସନ୍ ହେଉଥିବା ଗୋମୂତ୍ରରୁ ଆମେ ବିଭିନ୍ନ ପ୍ରକାରର ରୋଗ ପୋକ ଦମନ ପାଇଁ ବ୍ୟବହାର କରିପାରିବା ଏବଂ ଡାଇରେକ୍ଟ ଆମେ ଯେଉଁ ଗୋମୂତ୍ରକୁ କୌଣସି ପାତ୍ର ଦ୍ୱାରା ଯଦି ଆମେ ତାକୁ ସଂଗ୍ରହ କରିପାରିବା, ତାହେଲେ ତାହା ଆମେ ଗୋ ଅର୍କ ପ୍ରସ୍ତୁତିରେ ବହୁତ ବଢ଼ିଆ ଭୂମିକା ରହିଛି। ମାର୍କେଟରେ ସାଧାରଣତଃ ଗୋ ଅର୍କ ଏବେ 100 ଟଙ୍କା ଲିଟରରେ ବିକ୍ରି ହେଉଛି। ତ ଆମେ ଗୋମୂତ୍ରକୁ ବିକ୍ରି କରିକି ଆମେ ଦିନକୁ ଗୋଟିଏ ଗାଈରୁ 50 ଟଙ୍କା ରୋଜଗାର ଆରାମରେ କରିପାରିବା। ଆଉ ମୁଁ ଏଇଥିପାଇଁ ଏହା କହୁନି, ସମସ୍ତେ ତ କହନ୍ତି ଖାଲି। ଆମେ କରିବା ଓ ଆମେ କରୁଛୁ, ତେଣୁକରି ଆମ ଆପଣମାନଙ୍କୁ କହୁଛୁ, ଆପଣମାନେ ଆମ ସହିତ ଜଡ଼ିତ ହୁଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ। ଆଉ ଏହି କାର୍ଯ୍ୟ କ୍ଷେତ୍ରରେ ଆପଣମାନେ ଦାୟିତ୍ୱବାନ ହିସାବରେ ବି ନିଜେ କାର୍ଯ୍ୟ କରିପାରିବେ। ଗୋଟିଏ କଥା ଆପଣଙ୍କୁ ଭଲକିନା ମନେ କରି ରଖିବାକୁ ପଡ଼ିବ ଯେ କେହି କାହାରି ପାଇଁ କରିଦିଅନ୍ତି ନାହିଁ। ଆପଣଙ୍କୁ କେହି ଗାଈ ପାଳନ କରିବେ, ଆପଣଙ୍କର ପାଇଁ କେହି ଗାଈ ପାଳନ କରିବେ ନାହିଁ। ଆପଣ ଆପଣଙ୍କର ପାଇଁ ଗାଈ ପାଳନ କରିବେ, ଆପଣଙ୍କର ରୋଜଗାର ପାଇଁ ଗାଈ ପାଳନ କରିବେ। ମୁଁ ଅନୁରୋଧ କରୁଛି ଏଇ ଭିଡ଼ିଓ ମାଧ୍ୟମରେ, ଯାହାଙ୍କ ପାଖରେ 20-30 ପଟ ଗାଈ ଅଛି, ସେମାନେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଆମ ସହିତ ଏ ବିଷୟରେ ଟ୍ରେନିଂ ନିଅନ୍ତୁ ଏବଂ ତାର ମାର୍କେଟ କେଉଁଠି ଅଛି, ଆମେ ଆପଣମାନଙ୍କୁ ବତେଇ ଦେବୁ। ଆପଣମାନେ ଆମର ସହିତ ସହଯୋଗ କରନ୍ତୁ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଅନେକ ସଂଖ୍ୟାରେ ଭାଇ ଭଉଣୀ ଚାଷୀ ଉପକୃତ ହେବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।